हाय हेलो नमस्ते, केमिति अछंती समस्ते। मु स्वाति, मो चैनल स्वाति ब्लॉग को आपण मानको स्वागत करुची। दोल पूर्णिमार हार्दिक अभिनंदन। मोर ए भिडियोटी होली स्पेशल मु प्रस्तुत करुची। आसंतु मो साथीरे मोर ए भिडियोटी देखंतु, आपण मानको बहुत पसंद आसीबो। रंगर पर्व होली, होली उपलक्षे जो ए भिडियोटी मु प्रस्तुत करुची, सेइटा माने आमर दि प्रकार जिनिस मिसिकिना भिडियोटी प्रस्तुत होईची। गोटे दिन में दीटा जिनस पड़ जा। प्रथम तो आमर कौन हो आमर ठाकुर ओटीएम मंदिर आखंडमणि मंदिर ठाकुर नगर परिक्रमा आसती भोग खाती। पूर्णमी दिन आमर दोल झुलझुल ठाकुर आसती। पूरा एरियाटा आमर जमी शंखध्वनि हरिबोल कीर्तन पूरा कंपी जाऊला, बहुत सुंदर भी लगुला। सी जो परिवेश प्रायत तो सबुआड़े आमर ठाकुर भोग खाई आसती बुलती दोल पूर्णिमा दिन, तेणु आम कलोनी को मध्य ठाकुर आसते। सी जो उत्साह खुशी कहले न सरे। प्रथम तो समस्त कौन करमर रास्ता उपर सब मुरुज पकई था, सुंदर भाव में सब मुरुज पकाई थाए। ठाकुर पूरा झुलझुली आस था, देखला बेलू बहुत सुंदर लगुता, मानने आखि से हटे ना। जिते बने कलोनी जाक समस्ते बाहरी आसी था, मैंने बहुत खुशी लगे। सी जो खुशी मुहूर्त समस्ते अनुभव करेंगे, कौटी सुविधा थी नथिबो, किंतु यो मौका को जदि सुविधा पाँच के छाड़ तो ना, सी सौभाग्य मिले। ये जो जिनस सब सौभाग्य थे मिले। प्रत वर्ष ठाकुर भोग खाई आसती, मन भितर उत्साह रही है जे ए वर्ष आसवे ठाकुर भोग खाई। गाँ ठू सहर जाए सबुठी आमर दोल पूर्णिमा दिन आमर ठाकुर बाहर बुलती भोग खाती। तापर कौन होता है ना आमर मेलण पड़िया थाए, से सब जो ठाकुर एकाठी हूँ। एक्चुअली से जगह को गले बहुत खुशी लगे। मुझे केवे जा प्राय आमर बोधे शहीद नगर में आमर मेलण पड़िया से एकाठी ठाकुर हूँ, गले तो भल होता। किंतु आमर तो ठाकुर आम घर को आसिले भोग खाईगले दर्शन कलु आमर सी सौभाग्य पाईलु। कौन हुए कि ना आमर जो ओटीएम मंदिर जो ठाकुर दोल से बाहर से एक्चुअली छोट मेढ़टे, तेणु आमर कौन हुए आमर तो बड़ गेटे रही, तेणु आम कौन करूँ ना घर भितर को ठाकुर को नहीं जाऊ। से आहरी खुशी लगे ठाकुर जाकि आम घर भितर जो बसती, मानने मनर आहरी प्रफुल्ल लगे, उत्साह मानने भरी आसे। आमर आखंडमणि मंदिर जो दोल पूर्णिमार जो मेढ़टी बाहर सेटा बहुत बड़ था, तेणु सेटा भितर को पशि पारती, तेणु बाहर बाहर बुलिक जाती। बहुत खुशी लगुच देखापी ठाकुर मान ये सुंदर सजा होता है। सी जो आखि झलसी जाऊ थाएंगे कौन हो ना मानने देखू फूल भितर कौटी जमी ठाकुर लुचि जाती आखि मानने खोजुची ठाकुर मुह को टे देखापी एत फूल तांगर जो गुला उड़ा जाऊँगी सी भी आहरी खुशी लगुच पूरा उड़िकिना सी एरियाटा पूरा मानने जमी नाली नाली गोलापी गोलापी हो जाए। दोल पूर्णिमार तो ठाकुर आसिले गले तापर को सका आमर अपेक्षा रहा आम कमी रंग खेलू। रंगर पर्व होली, किंतु ए वर्ष कौन हो ना गोटे दिन में दीटा आमर जिनस पड़ जा। दीटा जिनस मतलब मंगला पूजा तांग को आमर दोल पूर्णिमा होली रही। मंगला पूजा चैत्र मास प्रति मंगलवार दिन आमर ये मंगला पूजाटी हुए। आमर कलोनीवासी गोटे जगार एकाठी हूँ, सबू स्त्री लोक मैंने आसती पूजा करती, बहुत भल भी लगे। प्रति मंगलवार तो एमती आमर मंगला पूजा करती बार ओसा रखती, किंतु जेहेतु चैत्र मासरे स्पेशल टिके पूजा आमर करा जाए, गोटे जगार एकाठी की समस्ते पूजा करती। जिते बड़े मुझे जानी जे मंगला पूजा आमर पड़ जा बहुत खुशी भी लगला। एक्चुअली होली भी रही कौन कर, तेणु कलोनी रे आमर कौन डिसाइड कलु जे टिके जल्दी पूजा करदेबू, दे पिला माने रंग खेलिबे अन्य माने भी सब रंग खेलिबे। सेइटु जाइकी पूजा रे आमे जाइकी बसिलु। पूजा आमर मुरुज आगे पक्का हेगला, जो ठाकुर आमर बसिबे ठाकुराणी गुआल सजिबो, ता सांगरे आमर सज फूल सब सजा हेइथाय, ता सांगकु आमर पणा बनाजिबो। पणा जो बना जाए समस्ते तो डाला दियंती कलोनी रे आम जिते जन ओसा करथांती सब स्त्री लोक मैंने आ डाला दियंती भोग लगे। किंतु ये जो आम मंगला पूजा जो पणा बना जाए सेटा कौन हुए ना एकाठी पणा बना जाए, जिते जी भोग आनी था सब एकाठी गोटे जगार आमर भोग मिसा जाए। बहुत प्रकार फल आमर रही है, तांग बेल रही है, क्षीर गुड़ सबू नहीं चकटिकिना पणा बना जाए। सी पणा बहुत सुंदर पूरा लगे, एत टेस्टी पणा मानते थरुटे खाइब मुहर जमार भी छाड़ना।
ତାପରେ କ'ଣ ହୁଏ ନା ଆମର ଏକାଠି ସବୁ ଆସନ୍ତି ସ୍ତ୍ରୀ ଲୋକମାନେ ଯେଉଁ ପୂଜା ସେଠି ଅର୍ଚ୍ଚନା କରାଯାଏ ହୁଳହୁଳି ଶବ୍ଦ ତା ସାଙ୍ଗକୁ ଶଙ୍ଖ ଧ୍ୱନି ଘଣ୍ଟ ବାଜାରେ ପୁରା ସେଠି ବି ଯେମିତି କମ୍ପି ଯାଉଥାଏ ଖାଲି ଆମର ତ କଲୋନୀରେ ପୂଜା ହେଉଛି ତା ନୁହେଁ ମାନେ ଆଖପାଖରେ ବି ଆମର ସବୁ ଜାଗାରେ ଏମିତି ଏକତ୍ରିତ ହେଇକି ପୂଜା କରନ୍ତି ଗୋଟେ ଜାଗାରେ ଧର ଗୋଟେ କଲୋନୀରେ କିଛି ଆସିକି ସ୍ତ୍ରୀ ଲୋକ ସେଇଠି ପୂଜା କରନ୍ତି ଏକାଠି ହେଇଯାଆନ୍ତି ଏଇ ମଙ୍ଗଳା ପୂଜାଟା ସେମିତି ହିଁ କରନ୍ତି ତେଣୁ ସବୁଆଡ଼େ ସୁଖ ହୁଳହୁଳି ମାନେ ଘଣ୍ଟ ବାଜିଯାଉଛି ଶବ୍ଦ ଆସୁଛି ସେପଟେ ପିଲାମାନେ ପୁରା ଉତ୍ସାହିତ ହେଇଗଲେଣି ଜଲ୍ଦି ଜଲ୍ଦି ପୂଜା ସରିଲେ ସେମାନେ ରଙ୍ଗ ଖେଳିବେ ଯେହେତୁ ଛୋଟ କଲୋନୀଟେ ସେଇ ରାସ୍ତାରେ ସେଇଠି ହିଁ ପୂଜା ହେଉଛି ସେଇଠି ହିଁ ରଙ୍ଗ ଖେଳାଯିବ ପିଲାମାନେ ଆଉ ଠଉରେ ଦେଉନାହାନ୍ତି ଯେତେ ଜଲ୍ଦି ପାରୁଛ ପୂଜା ଅର୍ଚ୍ଚନା ସାରିବା ପାଇଁ ପଡ଼ିବ ତା ସାଙ୍ଗକୁ ମୋତେ ଟିକେ ଖୁସି ଲାଗିଲା ଏଇଥିପାଇଁ ଯେ ଆମର କ'ଣ ହୁଏ ନା ସ୍ତ୍ରୀ ଲୋକମାନେ କଲୋନୀରେ କେମିତି ହୋଲି ଖେଳନ୍ତି ନାହିଁ ସେମାନେ ସବୁ ଯିଏ ଯା ଘର ଭିତରେ ରହିଥାନ୍ତି ମୋତେ ଆକ୍ଚୁଆଲି ସବୁ ଭଲ ଲାଗେ ଯେ ସେଇ ଗୋଟେ ଜିନିଷଟା ମୋତେ ଭଲ ଲାଗେନି ମୋର ଖେଳିବା ପାଇଁ ବହୁତ ମନ ଥାଏ ମୁଁ ଯାଏ ଖେଳିବା ପାଇଁ କିନ୍ତୁ ଏକୁଟିଆ କ'ଣ ଯାଇକି ଖେଳିବୁ ସ୍ତ୍ରୀ ଲୋକ କେହି ବାହାରନ୍ତିନି କିଛି ବାହାରନ୍ତି କିଛି ଆସନ୍ତି କିନ୍ତୁ ବାକି ତକ ସବୁ ଘରେ ରହିଥାନ୍ତି ତଥାପି ମୁଁ ପୁଅକୁ ଏକୁଟିଆ ଛାଡ଼େନି ପୁଅକୁ ସାଙ୍ଗରେ ନେଇକି ରହିଥାଏ ଆଉ ରଙ୍ଗ ଖେଳରେ କ'ଣ ହେଉଛି ନା ଏଇଟା ଖୁସିର ପର୍ବ ବହୁତ ଖୁସି ଲାଗେ ଏଇ ଯେଉଁ ରଙ୍ଗ ଖେଳରେ ହୋଲିରେ ତେଣୁ ମୋତେ ଏତେ ଖୁସି ଲାଗିଲା ଯେ ଆଜି ଯେଉଁ ମଙ୍ଗଳା ପୂଜା ରହିଛି ତା ସାଙ୍ଗକୁ ସମସ୍ତେ ତ ବାହାରକୁ ଆସିବେ ପୂଜା କରିବେ ତେଣୁ ବେଷ୍ଟ ମୌକା ଯେ ରଙ୍ଗ ବଳିଦେବା ପାଇଁ ରଙ୍ଗ ଖେଳିବେ କି ନାହିଁ ସେଇଟା ମନ ଭିତରେ ବି ଆସୁଛି ତଥାପି ମନରେ ଆସିଛି ନାହିଁ ଟିକେ ଯାହା ହେଲେ ବି ରଙ୍ଗ ଲଗେଇବୁ ରଙ୍ଗ ଟିକେ ଖେଳିଦେବୁ କାହିଁକି ନା କୁହନ୍ତି ନା ବୁରାନା ମାନ ହୋଲି ହେ ରଙ୍ଗ ଲଗେଇ ଦିଅନ୍ତି ବୁରା କେହି ମାନିବାର ନାହିଁ ଆଉ କ'ଣ ଆମେ କ'ଣ ଏମିତି ଯେଉଁ ପିଚକାରୀ ରଙ୍ଗ ଖେଳୁଛୁ ନାହିଁ ଅଭିର ଟିକେ ଲଗେଇବାର ଅଛି ଅଭିର ଟିକେ ଲଗେଇଦେବୁ କାହିଁ ଟିକେ ରଙ୍ଗ ଲଗେଇଲେ କ'ଣ ବା ହେଇଯିବ ସେଥିରୁ ତେଣୁ ଆମର ପୂଜା ବି ସେପଟେ ଚଳିଲା ସେପଟେ ସିନ୍ଦୁର ଲଗାଲଗି ହେଉଛି ତା ସାଙ୍ଗରେ ଅଭିର ମଧ୍ୟ ଆମେ ସବୁ ଟିକେ ବଳାବଳି ହେଇଗଲୁ ପିଲାମାନେ ଆଉ ଠଉରେ ଦିଅନ୍ତିନି ଯେତେବେଳେ ଆମର ସରିଗଲା ପୂଜା ସେମାନେ ଜାଣିଲେ ଯେ ପୂଜା ସରିଲା ଏଇନେ ବାହାର ଏଇନେ ବାହାର ଯାଇକି ରଙ୍ଗ ଖେଳ କଲୋନୀରେ ଆମର ବହୁତ ଛୋଟ ପିଲା ରହିଛନ୍ତି ତେଣୁ ସେମାନଙ୍କୁ କେହି ଧରିକିନା ବାନ୍ଧିକି ରଖିପାରିବେନି ବଡ଼ ଲୋକ ଖେଳନ୍ତୁ କି ନ ଖେଳନ୍ତୁ ପିଲାମାନେ ଖେଳିବାର ଅଛି ମାନେ ମଷ୍ଟ ଖେଳିବେ ଆକ୍ଚୁଆଲି କ'ଣ ହେଉଥାଏ ନା ପିଲାମାନେ ପୁରା ସକାଳୁ ଖେଳିବା ଷ୍ଟାର୍ଟ କରିଦେଇଥାନ୍ତି ହୋଲି ଦିନ କିନ୍ତୁ ଆମର ଯେଉଁ ମଙ୍ଗଳା ପୂଜା ରହିଗଲା ବେଳକୁ ପୂଜା ଚାଲିଥାଏ ତେଣୁ ପିଲାମାନେ ଆଉ ଖେଳିବା ପାଇଁ ବାହାରି ପାରୁନାହାନ୍ତି ତେଣୁ ତାଙ୍କ ମନ କେତେବେଳେ ପୂଜା ସରିବ ଦେଲେ ଆମେ ରଙ୍ଗ ଖେଳିବା ପାଇଁ ଯିବୁ ପୂଜା ତ ସରିଲା ରଙ୍ଗ ଖେଳିବା ପାଇଁ ବାହାରି ଆସିଲେ ଆଉ ଗୋଟେ ମଜାଦାର କଥା ହେଲା ମାନେ ଯେତେବେଳେ ପିଲାମାନେ ଖେଳିବା ପାଇଁ ବାହାରିଲେ ପିଲାମାନଙ୍କୁ ତ ଚିହ୍ନି ହେଉନଥିଲା କାହିଁକିନା ସେମାନେ ଭେରାଇଟି ମୁଖା ଲଗେଇଥିଲେ କାହାର ମୁଖା କେମିତିକା କେତେ ସୁନ୍ଦର ଦେଖାଯାଉଥିଲେ ମୁଖା ଲଗେଇକି ଖେଳୁଥିଲେ ଭଲ ବି ଲାଗୁଥିଲେ ଆକ୍ଚୁଆଲି ହେଉଥାଏ କ'ଣ ନା ଯେତେବେଳେ ପୁଅ ଛୋଟ ଥାଏ ସେତେବେଳେ ଏଇ ଯେଉଁ ରଙ୍ଗ ଖେଳ ବେଳେ ଆମର ପୁଅ ପାଇଁ ସବୁ କିଣା ହେଇକି ଆସୁଥିଲା କ'ଣ ନା ପିଚକାରୀ କ'ଣ କିଣା ହେବ ମୁଖା କିଣା ହେବ ତା ସାଙ୍ଗରେ ମୁଣ୍ଡରେ ଚୁଟି କ'ଣ ଲଗା ହେବ କଲର୍ ପାଣି କଲର୍ ସବୁ କିଣା ହେଉଥିଲା କିନ୍ତୁ ସେ ବଡ଼ ହେଲା ପରେ ଆଉ ତ ସେସବୁ ତୋର ଆଉ ଖେଳିଲା ନାହିଁ ଏବେ ଛୋଟ ପିଲା କଲୋନୀରେ ଯେଉଁ ବାହାରିଛନ୍ତି ସେମାନେ ସେମିତି ରଙ୍ଗ ଖେଳୁଛନ୍ତି ପୁଅର ଏଇ ଅଭିର ଟିକେ ହେଲେ ଖେଳାଖେଳି ତା'ର ହେଇଯାଉଛି ଆଉ ତା'ର ସେହିସବୁ ଜିନିଷ ଦରକାର ପଡ଼ୁନି କିନ୍ତୁ ଯେତେବେଳେ ପିଲାମାନଙ୍କୁ ଦେଖୁଛି ମୋର ଟିକେ ମନ ହେଇଯାଉଛି ପୁଅ ଯଦି ଖେଳୁଥାନ୍ତା ତାହେଲେ ମୋତେ ବି ପୁଣି ମାର୍କେଟ ଯାଇଥାନ୍ତୁ ଆଉ ଏମିତି ମୁଖା ଭେରାଇଟି ଦେଖିକି ଆଣିଥାନ୍ତୁ ପୁଣି ପିଚକାରୀ ଆଣିଥିବୁ କେଉଁ ପିଚକାରୀ କାହାର କେମିତିକା ପିଲାମାନଙ୍କ ଭିତରେ ପୁଣି କମ୍ପିଟିସନ୍ ଚାଲିଥିବ ତା'ର ଭଲ ହେଇଗଲା ମୋର ଏମିତି ହେଲା କାହିଁକି ତା'ର ଏମିତି ହେଲା କାହିଁକି ଗୋଟେ ଦିନର କାମ କିନ୍ତୁ ପିଲାଙ୍କୁ ଦରକାର ଭେରାଇଟି ପିଲାମାନେ ଭେରାଇଟି ଦେଖିବେ ଖେଳିବେ ଏତେ ସୁନ୍ଦର ପର୍ବ ଏଇ ରଙ୍ଗର ପର୍ବ ହୋଲି ଆମର କିନ୍ତୁ ହୁଏ କ'ଣ ନା ବାର ମାସରେ ତେର ପର୍ବ ରଙ୍ଗର ପର୍ବ ହୋଲି ବହୁତ ସୁନ୍ଦର ପର୍ବଟିଏ ସମସ୍ତେ ଖୁସିରେ ମଜାମସ୍ତି କରିକିନା ଆମର ଏଇ ହୋଲିଟାକୁ ପାଳନ କରନ୍ତି କେହି ବି ସେମିତି ଛାଡ଼ନ୍ତିନି ନିହାତି ଭାବରେ ହୋଲି ଆସିଲା ମାନେ ମନ ଉତ୍ସାହିତ ହୋଇଯାଏ ଖେଳନ୍ତି କିନ୍ତୁ ଗୋଟେ କଥା ଆମେ ଏମିତି ମନେ ପଡ଼େ ଯେ ଯେତେବେଳେ ଆମର କିଛି ପର୍ବପର୍ବାଣି ଆସେ ଫଙ୍କସନ୍ ହୁଏ ସେତେବେଳେ କ'ଣ ହୁଏ ନା ଆମର ନୂଆ ଡ୍ରେସ୍ଟେ କିଣିକି ଆଣିଥାଉ ଦେଲେ କ'ଣ ହୁଏ ସେଇ ନୂଆ ଡ୍ରେସ୍ ପିନ୍ଧିବୁ ପୂଜା ପାର୍ବଣରେ ଖୁସି ଅନୁଭବ କରିବୁ କିନ୍ତୁ ଇଏ ଏମିତିକା ଏକ ପର୍ବ ଆମର ଯେଉଁଟା ପୁରୁଣା ଲୁଗା ପୁରୁଣା ଡ୍ରେସ୍ ଆମେ ସେଇଟାକୁ ସାଇତିକି ରଖିଥିବୁ ଏ ବର୍ଷରୁ ଆଗ ବର୍ଷ ପର୍ଯ୍ୟନ୍ତ ଯେ ଆଗ ବର୍ଷ ହୋଲିରେ ଏଇଟାକୁ ଆମେ ପିନ୍ଧିବୁ ଏଇ ଡ୍ରେସ୍ଟାକୁ ରହିଗଲା ଏମିତି ସାଇତିକି ରଖିଥାଉ ଅନ୍ୟ ଆଡ଼େ କଥା ମୁଁ ତ କହିପାରିବିନି କିନ୍ତୁ ଆମର ତ ପୁରୁଣା ଡ୍ରେସ୍ ପିନ୍ଧିକି ଆମର ରଙ୍ଗ ଖେଳୁ
ଆଗରୁ କ'ଣ ହେଉଥାଏ, ବହୁତ ପୂର୍ବିକା କଥା କହୁଥାଏ, ଆମର ଯେଉଁ ଛୋଟବେଳର କଥା କହୁଥିଲୁ, ସେତେବେଳେ କ'ଣ ହେଉଥାଏ ନା ଆହୁରି ପିଲାମାନେ କ'ଣ ଯେତେବେଳେ ଖେଳିବା ପାଇଁ ଯିବେ, ଚିରାଫଟା ଯେଉଁଟା ବତୀ ପୁରୁଣା ହୋଇଯାଇଥିବ ସେମିତିଆ ଖେଳିବେ, କାହିଁକି ଯେ ରଙ୍ଗ ଖେଳିସାରିଲା ପରେ ସିଏ ତ କପଡ଼ାର ଆଉ ହାଲତ ରହିନଥାଏ, ତା ସାଙ୍ଗକୁ ବହୁତ ଜାଗାରେ କ'ଣ କରନ୍ତି ନା ଡ୍ରେସ୍ ଫ୍ରେସ୍ ଯେଉଁ ପିନ୍ଧିଥାନ୍ତି ପୁଅ ପିଲାମାନେ, ତାକୁ କ'ଣ ନା ସାର୍ଟ ଫାର୍ଟ ସବୁ ଚିରନ୍ତି, ଛିଣ୍ଡେଇବେ, ଫୋପାଡ଼ିବେ, ତେଣୁ ସମସ୍ତେ କ'ଣ କରନ୍ତି ଏମିତି ତ ରଙ୍ଗ ଲାଗିବ ତା ସାଙ୍ଗରେ ସାର୍ଟ ଗୁଡ଼ାକ ଛିଣ୍ଡାଯିବ, ତେଣୁ ଚିରାଫଟା ପିନ୍ଧିଯାଉଥିଲେ। କିନ୍ତୁ ଏବକୁ କ'ଣ ହେଉଛି, ଆଉ ଟିକିଏ ଉନ୍ନତ ହୋଇଗଲାଣି, ଯେଉଁଟା ପୁରୁଣା ଡ୍ରେସ୍ଟା ରହୁଥାଏ ସେଇ ଡ୍ରେସ୍କୁ ସାଇତିକି ରଖିଥିବେ, ହୋଲିରେ ଆମେ ଏଇଟା ପିନ୍ଧିବୁ ସେଇଟା ପିନ୍ଧିବୁ ସବୁ ବାଛିକି ରଖିଥାନ୍ତି। ପିଲାମାନେ ସବୁ ଛୋଟ ଖେଳୁଥିଲେ, ପୁଅ ଟିକିଏ ଏକୁଟିଆ ହୋଇଯାଇଥିଲା, କାହିଁକିନା ଛୋଟମାନଙ୍କ ଭିତରେ ସିଏ ଏକୁଟିଆ ପଡ଼ିଯାଇଥିଲା, ତା'ର ବି କିଛି ପାଖରେ କଲୋନୀ ଭିତରେ ସାଙ୍ଗ ରହିଥାନ୍ତି, ସେମାନେ କୁଆଡ଼େ କୁଆଡ଼େ ସବୁ ଖେଳିବା ପାଇଁ ଚାଲିଯାଇଥାନ୍ତି। ତାପରେ ମୁଁ କହିଲି ଚାଲେ ଟିକିଏ ସେଠି ଯାଇ ଅଙ୍କଲକୁ ହେକା ଦେବୁ ଦୋକାନ ପାଖରେ, ସେଇଠୁ ଗଲା ଅଙ୍କଲକୁ ତା'ର ଦେଲା, ତା ସାଙ୍ଗରେ ତା'ର ମଧ୍ୟ ସାଙ୍ଗ କିଛି ଦେଖା ହେଇଗଲେ, ସେମାନଙ୍କୁ ମଧ୍ୟ କଲର୍ ଲଗେଇଲା, ଖୁସି ଲାଗୁଛି। କାହିଁକିନା ସେ କହୁଥିଲା ଯେ ଆମର କଲେଜରେ ପିଲାମାନେ ହଷ୍ଟେଲରେ ଯେଉଁ ରହୁଛନ୍ତି ସେମାନେ ବହୁତ ମଜା କରିବେ, ବହୁତ ରଙ୍ଗ ଖେଳିବେ, ଇଆଡ଼େ ସିଆଡ଼େ ଯିବେ। ଆକ୍ଚୁଆଲି ମୁଁ ବି ତ ତାକୁ ସେମିତି କୁଆଡ଼େ ଛାଡ଼େନି, ମୁଁ ରଙ୍ଗ ଖେଳ ଦିନ, କାହିଁକିନା ମୋତେ ତ ଭଲ ଲାଗେନି ସେମିତି ଏକୁଟିଆ ଛାଡ଼ିବା ପାଇଁ, କ'ଣ କେଉଁଠି କ'ଣ ସୁବିଧା ଅସୁବିଧା ହେବ, ତେଣୁ ଯେତେବେଳେ ସେ ରଙ୍ଗ ଖେଳିବା ପାଇଁ ଯାଏ ଛୋଟବେଳେ ତ ଆଜି ପର୍ଯ୍ୟନ୍ତ ମୁଁ ତା ସାଥିରେ ରୁହେ, ତାକୁ ନେଇକି ସାଙ୍ଗରେ ଯାଏ ଯେ ଚାଲେ ସାଙ୍ଗ ହୋଇକି ଖେଳିକି ଆସିବୁ, ପୁଅର ତ ମୋର ରଙ୍ଗ ଖେଳୁଛୁ। ସାର୍ କ'ଣ ନା ତାଙ୍କର ନାଇଟ୍ ସିଫ୍ଟ ଥିଲା, ତେଣୁ ସିଏ ଆସିକି ଟିକିଏ ଶୋଇପଡ଼ୁଛନ୍ତି, ତାଙ୍କୁ ବି ବହୁତ ଟାୟାର୍ଡ଼ ଲାଗିଲା, ସେ କହିଲେ ନାହିଁ ମୁଁ ଏବେ ରଙ୍ଗ ଖେଳିବିନି, ମୁଁ ଶୋଇଯାଉଛି, ଆଉ ଯେତେବେଳେ ମୋତେ ନିଦ ଭାଙ୍ଗିବ ମୁଁ ଟିକିଏ ଯାଇକି ରଙ୍ଗ ଖେଳିବି। ଏଇଟା ତ ଭଲ ଲାଗେନି, କାହିଁକିନା ଏଇସବୁ ପର୍ବପର୍ବାଣୀରେ ମୁଁ ତ ବହୁତ ଆଗରୁ ବି ବହୁତ ଭିଡ଼ିଓରେ ବହୁତ ଜାଗାରେ ବି ଏମିତି କହିକି ଆସିଛି, ଯେଉଁଦିନ ଖୁସିର ଦିନ ଥିବ ସେଇଦିନ ମାନେ ଆମର ଖୁସି ହେଇଛି ହେବାର ନାହିଁ, କିନ୍ତୁ ମୁଁ ଖୁସିକୁ ଛାଡ଼ିବାର ନାହିଁ, ମୁଁ ସବୁବେଳେ ମାନେ ନିଜେ ଖୁସି କେଉଁଠୁ ପାଇବି କେମିତି କରିବି ମୁଁ ନିଜେ ସେଇ ତା'ର ବାଟ କାଟିଦିଏ, ସାର୍ ନହେଲେ ନାହିଁ, ଅନ୍ୟମାନେ ତ ଅଛନ୍ତି। ଇଏ ତ ପର୍ବ ଥରେ ଗଲା ପରେ ଏଇ ଯେଉଁ ରଙ୍ଗର ହୋଲି ହେଉ କି ଯାହା ବି ହେଉ, ଯେଉଁ ପର୍ବ ଥରେ ଆସୁଛି ପୁଣି ବର୍ଷକୁ ଆମେ ଅପେକ୍ଷା କରୁଛୁ, ପୁଣି ବର୍ଷ ପରେ କ'ଣ ହେବ କ'ଣ ନାହିଁ କେହି ବି କିଛି କହିପାରିବେ ବି ମଧ୍ୟ ନାହିଁ, ତେଣୁ ଏଇ ଯେଉଁ ମୌକା ଯେତେବେଳେ ପାଇଛୁ ତାକୁ ଆମେ କେବେ ହାତ ଛଡ଼ା କରିବୁ ନାହିଁ। ପିଲାମାନେ ସବୁ ଖେଳୁଥିଲେ କଲୋନୀରେ, ତ ଆମର କହିଛି ଯେଉଁ ମଙ୍ଗଳା ପୂଜା ସରିଲା ପରେ କିଏ କୁଆଡ଼େ ଯେ ଗଲେ, କାହାର କିଛି ଭେଟାଭେଟି ହେଲା ନାହିଁ, କାହାର କିଛି ଦେଖା ହେଲା ନାହିଁ, କିନ୍ତୁ ମୋତେ ତ ରଙ୍ଗ ଖେଳିବାର ଥିଲେ, କ'ଣ କରିବି। ପୁଅକୁ ସେଇଠି କହିଲି ମୁଁ ଚାଲେ ପାର୍କରେ କ'ଣ ହେଉଛି ନା ପିଲାମାନେ ଖେଳୁଛନ୍ତି, ଆମର ସେଇ କଲୋନୀରେ ଗୋଟେ ପାର୍କଟେ ବନାହେଇଛି, ସୁନ୍ଦର ପାର୍କଟେ ରହିଛି, ତେଣୁ ମୁଁ କହିଲି ପାର୍କରେ ପିଲାମାନେ ଖେଳୁଛନ୍ତି ସେଇଠି ଚାଲେ ଖେଳିବା। ସେ କହିଲା ମୁଁ ତ ସେମିତି କାହାକୁ ଚିହ୍ନେନି, କାହିଁକିନା ପୁଅ ପ୍ରାୟ ଘରୁ ସେମିତି ବାହାରେନି, ତାକୁ କିଛି ଚିହ୍ନାଜଣା ନାହିଁ। ମୁଁ କହିଲି ଚାଲେ ଦେଖିବୁ, ଗଲା ପରେ ଚିହ୍ନାଜଣା ସେଇଠି ମିଳିଯିବେ ନା, କିନ୍ତୁ ଚିହ୍ନାଜଣା ତ ମିଳୁଛନ୍ତି, ଏମିତି ରଙ୍ଗ ପିଲାମାନେ ବଳି ହୋଇଯାଇଛନ୍ତି, ଚିହ୍ନିବାର ବି ମୁସ୍କିଲ ହୋଇଯାଉଛି। ମୋତେ ବି ବହୁତ ଖୁସି ଲାଗୁଛି ଏଇଥିପାଇଁ, ପୁଅ ତ ହସୁଥିବ କି କିଏ ଜାଣେ, କାହିଁକିନା ସବୁ ପିଲାମାନଙ୍କ ଭିତରେ ମୁଁ ଏକୁଟିଆ ବଡ଼, ସେଠି ରଙ୍ଗ ଖେଳୁଛି, ତା ସାଙ୍ଗରେ ପିଲାମାନେ ଯେତେବେଳେ ଚିହ୍ନି ଯାଉଛନ୍ତି ଆସିକି ଆଣ୍ଟି ଆଣ୍ଟି କହିକି ରଙ୍ଗ ସେତେବେଳେ ଭଳି ଦେଇଯାଉଛନ୍ତି, କାହିଁକିନା କଲୋନୀ ପିଲା ନା ସେମାନେ ଜାଣିଛନ୍ତି, ପୁଅକୁ ତ ସେମିତିକି ସେମାନେ ଦେଖିନାହାନ୍ତି, ପୁଅ ତ ସେମିତି ଘରୁ ବାହାରେନି, ତେଣୁ ସେମାନେ ପୁଅକୁ ଚିହ୍ନିପାରୁନାହାନ୍ତି, ଯେହେତୁ ମୋ ସାଙ୍ଗରେ ପୁଅ ଯାଇଛି ବୋଲି ଜାଣିପାରିଲେ ଯେ ନାହିଁ ଇଏ ତ ହେଉଛି ଆମର ଭାଇ, ତେଣୁ ସେମାନେ କହୁଛନ୍ତି ଆମେ ଭାଇକୁ ବି ରଙ୍ଗ ଲଗେଇବୁ, କହିଲି ହଁ ଲଗା। ଆଉ ଛୋଟ ପିଲାମାନେ ଯେତେବେଳେ ଆସି ପୁରା ଯେମିତି ଜଡ଼ି ଯାଉଛନ୍ତି, ମୋତେ ତ ବହୁତ ଖୁସି ଲାଗିଲା, ମୁଁ କହିଲି ଯାହା ହଉ ଆସିଥିଲି ଖରାପ ତ ଲାଗୁଥିଲା ସେମିତି, କିନ୍ତୁ ଏଠି ପାର୍କକୁ ଆସିଲା ପରେ ଏତେ ଖୁସି ଲାଗିଲା ଯେ ଭଲ ତ ମୋତେ ଲାଗିଲା। ଏଇ ଯେଉଁ ପର୍ବ ରଙ୍ଗ ପର୍ବ ହୋଲି ସମସ୍ତେ ଭଲ ଭାବରେ ପାଳନ କରିଥିବେ, କେହି ବି ଛାଡ଼ି ନଥିବେ, ଯିଏ ଯାହା ଏରିଆରେ କେମିତିକା ପ୍ରକାର ସବୁ ରଙ୍ଗର ପର୍ବ ପାଳନ କରିଥିବେ, ଆମେ ତ ଏମିତିକା ହୋଲି ପାଳନ କଲୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପ୍ରଥମ କରି ମୋର ଭିଡ଼ିଓରେ ରହୁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନ୍ରେ ଜଣାଇବେ ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଜ୍ୟାଦା ସେ ଜ୍ୟାଦା ସେୟାର୍ କରିବେ, ଯଦି ଭିଡ଼ିଓଟି ପସନ୍ଦ ଆସୁଛି ତାହେଲେ ଲାଇକ୍ କରିନିଅନ୍ତୁ। ଯେତେବେଳେ ହୋଲି ଆସେ ସେତେବେଳେ ମୋର ବୃନ୍ଦାବନ କଥା ମନେ ପଡ଼ିଯାଏ, କାହିଁକି ନା ହୋଲି ବେଳେ ଆମେ ବୃନ୍ଦାବନରେ ଥିଲୁ, ବୃନ୍ଦାବନରେ ରଙ୍ଗ କ'ଣ ହୁଏ ନା ପାଖାପାଖି 15 ଦିନ ପୂର୍ବରୁ ଆମର ରଙ୍ଗ ଖେଳ ଷ୍ଟାର୍ଟ ହୋଇଯାଏ। ମୋତେ ହୋଲି ସବୁଠୁ ପସନ୍ଦ, ଏତେ ପସନ୍ଦ ଯେ କୁହା ନଯାଏ, ପିଲାବେଳେ ଆମେ ତ ବହୁତ ଖେଳିଛୁ, ଆମର ସବୁ ସାଙ୍ଗମାନେ ଏକାଠି ହେଇକି ଆମେ ଖେଳୁ, ଯେତେବେଳେ ବାହାଘର ପରେ ବୃନ୍ଦାବନ ଯାଇକି ରହିଲି ସେଠି ଆହୁରି ମୋତେ ଖୁସି ଲାଗିଲା, ମୁଁ ଶୁଣିଲି ଯେ ଆମର 15 ଦିନ ପୂର୍ବରୁ ଆମର ରଙ୍ଗ ଖେଳ ସେଠି ଷ୍ଟାର୍ଟ ହୋଇଯାଏ। ସେଠି କ'ଣ ହୁଏ ନା ହାତୀ ଉପରେ କୃଷ୍ଣ ବଳରାମକୁ ସଜେଇକି ବସେଇଥାନ୍ତି, ତା ସାଙ୍ଗରେ ପୁରା ଗୁଲାଲ ଅଭୀର ପୁରା ବସ୍ତା ବସ୍ତା ଅଭୀର ବନ୍ଧା ହୋଇଥାଏ, ସେମାନେ ଉଡ଼େଇ ଉଡ଼େଇକିନା ପୁରା ନଗର ପରିକ୍ରମା କରନ୍ତି, ନଗର ଯାକ ବୁଲନ୍ତି। ଆମର ଏଠି ଯେମିତି
ଦୋଳ ପୂର୍ଣ୍ଣିମାରେ ଠାକୁର ବାହାରନ୍ତି, ସମସ୍ତେ ନଗର କୀର୍ତ୍ତନ କରନ୍ତି, ଭଲ ବି ଲାଗେ। ସେଠି କ'ଣ ହୁଏ ନା, ଏମିତି ହାତୀ ଉପରେ ବସିକି ପୁରା ଗୁଲାଲ ଉଡ଼ାନ୍ତି ଆଉ ଡାକନ୍ତି, ଆସ ଆମ ସାଙ୍ଗରେ ରଙ୍ଗ ଖେଳ। ପ୍ରତି ମନ୍ଦିରରେ ସେଠି 15 ଦିନ ପୂର୍ବରୁ ମାନେ ଖାଲି ଅଭୀର ଖେଳ ହୁଏ ତା ନୁହେଁ, ପାଣି ରଙ୍ଗ ମଧ୍ୟ ସ୍ପ୍ରେ କରାଯାଏ। ଯେତେବେଳେ ଆମେ ମନ୍ଦିରକୁ ଯାଉ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ସେଠି କ'ଣ ହୁଏ ନା ପାଣି ପୁରା ଏମିତି ସ୍ପ୍ରେ କରାଯାଉଥିବ, ତାହାରି ଭିତରେ ଭିଜି ଯାଉଥିବେ, ଖୁସି ହୋଇଯାଉଥିବେ, ଏତେ ଖୁସି ଲାଗୁଥାଏ। ତା'ର ବହୁତ ମାନେ ଏମିତି, ସେତେବେଳେ ତ ଭିଡ଼ିଓ କିଛି କରିନଥିଲି ଆଉ ଫୋନ୍ ତ ସେମିତି ନଥିଲା, ଫଟୋ ସବୁ ଉଠାହେଇଥିଲା, ସିଏ ଜିନିଷ ମୁଁ ଭୁଲିପାରିବି ନାହିଁ। ଏତେ ସୁନ୍ଦର ଲାଗୁଥିଲା ସେଠି, ମାନେ କାହାକୁ କିଛି ରଙ୍ଗ ମାନେ ଛାଡ଼ିବାର ନାହିଁ, ବାଛି ବିଚାର ନାହିଁ, ଯାହାକୁ ପାରିଲେ ପୁରା ବଳି ଦେଇ ଚାଲିଗଲେ ରଙ୍ଗ। ଆଉ ସେଠି କେହି ମନା ବି କରିବେନି, ଆକ୍ଚୁଆଲି ଏଇ ତ ପର୍ବ, ଖୁସିର ପର୍ବ, କିନ୍ତୁ ପୁରା ତ 15 ଦିନ ପୂର୍ବରୁ ଖେଳ ଷ୍ଟାର୍ଟ ହୋଇଗଲା। ଇଆଡ଼େ ବି ହେଉଛି, ଆଜିକାଲି ସବୁ ହୋଇଗଲାଣି। ଏବେ କ'ଣ ନା ସାର୍ଙ୍କର ନିଦ ଭାଙ୍ଗିଲା, ସାର୍ ଆସିଲେ, ଆଉ ପ୍ରଥମ ତ ରଙ୍ଗ ସିଏ ଆଉ ମୋତେ ଲଗାଇ ପାରିଲେନି, ଅନ୍ୟମାନେ ତ ଲଗାଇଲେ, ପୁଅର ମୋର ତ ରଙ୍ଗ ଖେଳିଗଲୁ, କିନ୍ତୁ ମୁଁ ତାଙ୍କୁ ପ୍ରଥମ କଲର୍ଟି ଲଗାଇଲି। ଆଉ ସେ କାହା ସାଙ୍ଗରେ ଖେଳିବେ, ସେତେବେଳକୁ ପିଲାମାନେ ତ ଖେଳି ସାରିଲେଣି, ଅନ୍ୟମାନେ ବି ଯୁଆଡ଼େ ଯୁଆଡ଼େ ସବୁ ଗଲେଣି ମଧ୍ୟ, ସେଇଠି ଟିକେ ଘୁରି ଫେରି ହେଲେ, ଟିକେ ରଙ୍ଗ ସେମିତି ସେଇଠି ଖେଳିଦେଲେ। ମୁଁ ପୁଅକୁ କହିଲି ଆମର ତ ରଙ୍ଗ ଖେଳ ହେଲା, ତା ସାଙ୍ଗକୁ କ'ଣ ହେଉଛି ନା ଆମର କଲୋନୀରେ ତ ମଙ୍ଗଳା ପୂଜା ହେଉଛି, ଚାଲେ ଟିକେ ଯାଇକି ଦେଖି ଦେଇକି ଆସିବୁ ମଙ୍ଗଳା ପୂଜା କେମିତି କ'ଣ ହେଉଛି, ବୁଲି ଦେଇକି ଆସିବୁ। ମୁଁ ତ ପ୍ରାୟ ଯାଏ, ଆଗରୁ ତ ମୁଁ ମଙ୍ଗଳା ପୂଜାର ଭିଡ଼ିଓ କରିଛି, ହୋଲିର ଭିଡ଼ିଓ କରିଛି, କିନ୍ତୁ ଏଇ ଯେଉଁ ଭିଡ଼ିଓଟା ସେଇଟା ପୁରା ନିଆରା ଭିଡ଼ିଓ, କାହିଁକି ନା ଗୋଟେ ଦିନରେ ଆମର ମଙ୍ଗଳା ପୂଜା ତା ସାଙ୍ଗରେ ହୋଲି ପଡ଼ିଛି। ଯେମିତି ଆଗ ବର୍ଷ ଆମର ପଡ଼ିଥିଲା 26 ଜାନୁଆରୀ ଆଉ ସରସ୍ୱତୀ ପୂଜା ଗୋଟେ ଦିନରେ, ବହୁତ ଖୁସି ଲାଗିଲା ଯେ ଗୋଟେ ଦିନରେ 2ଟା ପର୍ବ ପାଳନ କରୁଛୁ, କିନ୍ତୁ ପିଲାମାନେ ସେଇଟା ଟିକେ ଦୁଃଖ ହେଇଗଲା, କାହିଁକିନା ତାଙ୍କୁ ଛୁଟି, ଗୋଟେ ଛୁଟି ପାଇଲେ ସେମାନେ। ପୁଅ ତ ସେମିତି କେବେ କଲୋନୀ ଭିତରକୁ ଏମିତି ଯାଇନି, ତେଣୁ ମୁଁ କହିଲି ଚାଲେ ମୋ ସାଙ୍ଗରେ ମଙ୍ଗଳା ପୂଜା ହେଉଛି, ମୁଁ ଦେଖିକି ଟିକେ ଆସିବି, ତା'ର ଭିଡ଼ିଓ ବନେଇବି। ଆଉ ଗଲା ପରେ ମୁଁ କହିଲି ଦେଖେ, ଗଲେ ତୋତେ ଚିହ୍ନା ଲୋକ ଏମିତି ମିଳିଯିବେ, ତୁ ବି ଜାଣିପାରିବୁ। ଆଉ ପୁଅକୁ ମଧ୍ୟ ଚିହ୍ନେଇ ଦେଉଥିଲି, କାହିଁକିନା ଆମ କଲୋନୀରେ ବହୁତ ଆମର ରିଲେଟିଭ୍ ମଧ୍ୟ ରହିଛନ୍ତି, ଚିହ୍ନା ସବୁ ରହିଛନ୍ତି, ପୁଅ ସେଇଠୁ ରଙ୍ଗ ଟିକେ ଖେଳିଲା। ପ୍ରତିବର୍ଷ କ'ଣ ହୁଏ ନା ଆମର ଏଠି ରଙ୍ଗ ଖେଳୁ, ଖେଳି ସାରିଲା ପରେ ମୁଁ ଯାଏ ମାଉସୀଙ୍କ ଘରୁ ଯାଇକି ମାଉସୀ, ମଉସା ମାଉସୀ ଭାଇଙ୍କୁ ରଙ୍ଗ ଦେଇକି ଆସେ। ଆଜି ପର୍ଯ୍ୟନ୍ତ ମୋର ସେଇଟା କେବେ ବି ମିସ୍ ହେଇନାହିଁ, କିନ୍ତୁ ଏ ବର୍ଷ ଯେଉଁ ଗୋଟେ ଦିନରେ 2ଟା ଆମର ପର୍ବ ପଡ଼ିଗଲା, ମଙ୍ଗଳା ପୂଜାଟି ରହିଗଲା, ତେଣୁ ମୁଁ ପୂଜାରେ ରହିଲି, ସେଠି ସମୟ ଗଲି, ତା ସାଙ୍ଗରେ ରଙ୍ଗ ଖେଳିଲୁ, ଖେଳି ସାରିଲା ପରେ ମାନେ ବହୁତ ବେଳ ହୋଇଗଲା, ଆଉ ରୋଷେଇବାସ ବି କରିନଥିଲି, ତେଣୁ ମୁଁ ଆଉ ଯାଇପାରିଲିନି। ମନ ବି ବହୁତ ଦୁଃଖ ହେଉଥିଲା ଯେ ମଉସା ମାଉସୀଙ୍କୁ ଯାଇକି ରଙ୍ଗ ଦେଇପାରିଲିନି, ମାଉସୀ ନିହାତି ଭାବୁଥିବେ ଯେ ଝିଅ କାହିଁକି ଆସିଲାନି। ମୁଁ ସେଇଠି ସାର୍ଙ୍କୁ ବି କହିଲି ନହେଲେ ତମେ ଟିକେ ଯାଇକି ରଙ୍ଗ ଦେଇକି ଆସୁନ, ସାର୍ କହିଲେ ନାହିଁ ମୁଁ ପୁରା ଟାୟାର୍ଡ଼ ହୋଇଯାଇଛି, ମୁଁ ତ ଏଇଠି ରଙ୍ଗ ଖେଳିବା ପାଇଁ ଆସୁନଥିଲି, ତୁମମାନେ କହିଲ ବୋଲି ଆସିକି ଟିକେ ରଙ୍ଗ ଖେଳିଦେଲି। ଖୁସି ଭିତରେ ଏଇ ଟିକେ ଦୁଃଖ ତ ରହିଗଲା, ସବୁଦିନ ପାଇଁ ଏଇଟା ରହିବ, ମାଉସୀ କ'ଣ ଭାବୁଥିବେ କେଜାଣି। ଆମେ ଯେତେବେଳେ କଲୋନୀ ଭିତରେ ବୁଲୁଛୁ, ସେଇଠୁ ପିଲାମାନେ ଆସିକି ପୁଅକୁ ମଧ୍ୟ ରଙ୍ଗ ଦେଇଯାଉଥାନ୍ତି, ମୋତେ ବି କିଏ ଦେଉଥାନ୍ତି, ପୁଅ ସେଇଠୁ କହୁଛି ମୁଁ ତ ମାମା କାହିଁ ତ ଚିହ୍ନିନି। ଏଇ ଯେଉଁ ପର୍ବ, ଏଇଠି କାହାକୁ କିଛି ଚିହ୍ନା ଜଣା ନାହିଁ, ପୁଅ ଆକ୍ଚୁଆଲି ସେମିତି କାହାକୁ ନ ଚିହ୍ନିଲେ ରଙ୍ଗ ଦିଏନି, ବୋଲି ନାହିଁ ଚିହ୍ନା ଜଣା ନାହିଁ, ଯାହାକୁ ପାରିବ ରଙ୍ଗ ଦେବ। ଯେତେବେଳେ କଲୋନୀ ଭିତରେ ଯାଇଥିଲୁ ବୁଲିବା ପାଇଁ, ଦେଖିବା ପାଇଁ, ସେତେବେଳେ କ'ଣ ହେଉଛି ନା କିଛି କିଛି ଜାଗାରେ ଆମର ପୂଜା ସରିଯାଇଥାଏ, କିଛି କିଛି ଜାଗାରେ ପୂଜା ହେଉଥାଏ, କାହିଁକିନା ଆମର ହୋଲି ରହିଛି, କେଉଁଠି ଲୋକ ହୋଲି ଖେଳିବେ, ପିଲାମାନେ ହୋଲି ଖେଳିବେ, କିନ୍ତୁ ଯେଉଁ ଯେଉଁ ଜାଗାରେ ଆମର ପୂଜା ହେଉଛି ବହୁତ ସୁନ୍ଦର ଭାବରେ ଆମର ପୂଜା କରାଯାଉଛି, ଠାକୁରଙ୍କୁ ବହୁତ ସୁନ୍ଦର ଭାବରେ ମଧ୍ୟ ସଜା ହୋଇଥାଏ, ଆସିବା ପାଇଁ ବି ଇଚ୍ଛା ହେଉନଥାଏ, କିନ୍ତୁ ଆସିବା ପାଇଁ ତ ପଡ଼ିବ। ତା ସାଙ୍ଗକୁ କ'ଣ ହେଇଛି ନା ମୁଁ ଏଇ ଯେଉଁ ହୋଲି ସ୍ପେଶାଲ ଥଣ୍ଡାଇ ପ୍ରସ୍ତୁତ କରିଥିଲି, ସେପଟେ ପୁଅ କହିଲା ମାମା ଆମର ଥଣ୍ଡାଇ ପିଇ ଦେଇକି ଯିବୁ ବାହାରକୁ ନା ଆସିଲେ ଥଣ୍ଡାଇ ପିଇବୁ, ମୁଁ କହିଲି ନାହିଁ ଆଗେ ଟିକେ ବାହାର ବୁଲି ଦେଇ ଆସିବା, ତା'ପରେ ଆସିଲେ ଥଣ୍ଡାଇ ପିଇବୁ। ତା ମନ ଭିତରେ କହୁ ଜଲ୍ଦି ଜଲ୍ଦି ଚାଲ, ଗଲେ ଯାଇକି ଥଣ୍ଡାଇ ଜଲ୍ଦି ସେ ପିଇବୁ, ସେପଟେ ତା'ର ପାପା ବି ଘରେ ବସିଛନ୍ତି, ଥଣ୍ଡାଇ କେତେବେଳେ ପିଆଯିବ। ଆପଣମାନେ ତା'ର ତ ମୁଁ ଭିଡ଼ିଓ ଛାଡ଼ିଛି, ନିହାତି ଭାବରେ ଦେଖିଥିବେ, ଥଣ୍ଡାଇ ବି ପ୍ରସ୍ତୁତ କରିଥିବେ। ଛୋଟବେଳେ ଆମେ ଦେଖି ଆସିଛୁ ଗାଁରେ ହୁଏ କ'ଣ ନା ଆମର ହୋଲି ଦିନ ମାଆ କ'ଣ କରନ୍ତି ନା ମିଠା ମଗାଇକି ରଖିଥାନ୍ତି, ପ୍ରାୟତଃ ବହୁତ ଲୋକ ଆସୁଥାନ୍ତି ରଙ୍ଗ ଖେଳିବା ପାଇଁ ଘରକୁ। ଆମର ତ ସାଙ୍ଗମାନେ ଏକାଠି ହୋଇଥାଉ ସେଇଠି, ମୋର ସାଙ୍ଗ ଭାଇର ସାଙ୍ଗମାନେ ଆଉ ଆମର ସେଇଠି କଲୋନୀ ପିଲାମାନେ ଏକାଠି ହୋଇକି ସବୁ ରଙ୍ଗ ଖେଳିଥାଉ, ତା ସାଙ୍ଗକୁ ଅନ୍ୟମାନେ ବି ସବୁ ଆସନ୍ତି ରଙ୍ଗ ଦିଅନ୍ତି, ତେଣୁ ମାଆ କ'ଣ କରିଥାନ୍ତି ନା ମିଠା ଆଣିକି ରଖିଥାନ୍ତି, ମିଠା ଦିଅନ୍ତି। କିନ୍ତୁ ମୁଁ କ'ଣ କରେ ଏଠି ଭୁବନେଶ୍ୱରରେ, ଆମର ପ୍ରତିବର୍ଷ ଏଇ ହୋଲି ସ୍ପେଶାଲ ଥଣ୍ଡାଇ ମୁଁ ପ୍ରସ୍ତୁତ କରେ।
ମୋତେ ବହୁତ ଭଲ ଲାଗେ। ତା ସାଙ୍ଗ କ'ଣ ହେଉଛି ନା, ଆମର ଛାତ ବଗିଚାରେ ତ ସବୁ ଏମିତି ପତ୍ର ଲଗେଇଛି, ନିଜ ହାତରେ ଯେତେବେଳେ ଥଣ୍ଡାଇ ପ୍ରସ୍ତୁତ କରେ ନିଜେ ତ ପିଏ, ଖୁସି ଲାଗେ, ପୁଣି କଲୋନୀରେ ମଧ୍ୟ ଯାଇକି ଦିଏ, ସେମାନେ ବି ପିଅନ୍ତି, ଭଲ ବି ତ ଲାଗେ, ମୋଷ୍ଟ ପୁରା ଭଲ ଲାଗେ। ଆପଣମାନେ ନିଶ୍ଚୟ ମୋର ରେସିପିଟାକୁ ଦେଖିବେ, ପ୍ରସ୍ତୁତ କରିବେ। ଇଏ ତ ସ୍ପେଶାଲ ଗୋଟେ ଥଣ୍ଡାଇ ବନେଇଥିଲି, ୟା ପୂର୍ବରୁ ବି ଆହୁରି ବହୁତ ଥଣ୍ଡାଇର ମୁଁ ରେସିପି କରିଥିଲି, ଛାଡ଼ିଥିଲି, ପାନବାଲା ଥଣ୍ଡାଇ, ସିମ୍ପୁଲ ଥଣ୍ଡାଇ, ଆପଣ ପ୍ରସ୍ତୁତ କରିବେ, ପିଇବେ। ପୁଣି ଆଉ ଥରେ ହୋଲିର ହାର୍ଦ୍ଦିକ ଅଭିନନ୍ଦନ, ପୁଣି ଅପେକ୍ଷା ରହିଲା ଆଗ ବର୍ଷକୁ, ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ, ଆପଣମାନଙ୍କର ଭଲ ପାଇବା ଏମିତି ରହିଥାଉ। ବର୍ତ୍ତମାନ ମୁଁ ରହୁଛି, ବାଏ ବାଏ।